ନମସ୍କାର, ଜୟ ଶ୍ରୀରାମ। ଆମ ସରକାର, ଲୋକଙ୍କ ସରକାରର ହାଲତ ଏମିତି ହେଇଯାଇଛି ଓଡ଼ିଶାରେ, ଯେତେବେଳେ ଗୋଟେ ସାପ ଚୁଚୁନ୍ଦ୍ରା ଗିଳି ଦିଏ ଆଉ ସାପର ସେ ଯେଉଁ ବଙ୍କା ଦାନ୍ତରୁ ଚୁଚୁନ୍ଦ୍ରା ବାହାରି ପାରେନି, ଫସିଯାଏ। ସାପ ନା ଗିଳିପାରେ ନା ତାକୁ ବାହାର କରିପାରେ। ଏ ଯେଉଁ ଡିଜିପି ଚୟନ ପ୍ରକ୍ରିୟାଟା ଓଡ଼ିଶା ସରକାର ସେମିତି କମ୍ପ୍ଲିକେଟେଡ୍ କରିଦେଇଛନ୍ତି ନିଜର। ସେଟାକୁ କି ଚାଲାକି କହନ୍ତି ଓଡ଼ିଆରେ, ସେଟା ଦର୍ଶକମାନେ ତଳେ କମେଣ୍ଟ ବକ୍ସରେ ଲେଖିଦେବେ, ସେଟାକୁ କେଉଁ ଚାଲାକି କହନ୍ତି। ଯଦି ଆପଣଙ୍କୁ ସୁଧାଂଶୁ ଷଡ଼ଙ୍ଗୀ ଭଲ ଲାଗୁନଥିଲେ, ଯଦି ଆପଣଙ୍କୁ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଡିଜିପି କରିବାର ନଥିଲା, ତାହେଲେ ଆପଣ ଆଗରୁ ପ୍ଲାନିଂ କରିଥାନ୍ତେ। ଯଶବନ୍ତ ଜେଠୁଆ ୟା ଫିର୍ ସଞ୍ଜୀବ ପଣ୍ଡାଙ୍କୁ ଆପଣ ଯେଉଁ ଏବେ ଦୁଇଥର ତିନିଥର ସେଠୁ ଆପଣଙ୍କର ଆସିଲା ପରେ ଆପଣ ଯେଉଁ ଏବେ ତାଙ୍କୁ ପ୍ରମୋଟ୍ କଲେ, ସେ ପ୍ରମୋସନଟା ଆପଣ ତାଙ୍କୁ କିଛି ଦିନ ଆଗରୁ ଦେଇପାରିଥାନ୍ତେ। ଦେଇଥିଲେ ବରିଷ୍ଠଟାକୁ ଭିତ୍ତି କରି ତିନୋଟି ନାଁ ଆପଣଙ୍କ ପାଖରେ ଦେବାର ଅପସନ୍ ଥିଲା। ଏ କଥା ଯେତେବେଳେ ମୁଁ କହିବି ତ କିଛି ଲୋକଙ୍କୁ ଲାଗିବ, ଇଏ କ'ଣ ଜାଣିଛି, ୟାକୁ ଏତେ ସବୁ ନଲେଜ କିଛି। ଏଇଟା ଗୋଟେ ସିମ୍ପଲି କନସେପ୍ଟ। ଆପଣ ଗୁଗଲକୁ ଯିବେ, ପ୍ରକାଶ ସିଂଙ୍କର ମାମଲାର ଆପଣ କପିଟା ନେବେ, ପଢ଼ିଦେବେ, ଆପଣଙ୍କୁ ପୁରା ଡିଟେଲ୍ ଜଣାପଡ଼ିଯିବ। ଏଇ ଛୋଟ ଜିନିଷଟା ଆପଣଙ୍କର ମୁଖ୍ୟ ସଚିବ ଜାଣିପାରିଲେନି? ଯଦି ଆପଣ କିଛି କଥା କହିଥିଲେ ଇଲେକ୍ସନ୍ ଲଢ଼ିଲା ବେଳେ, ଓଡ଼ିଆ ଅସ୍ମିତାର କଥା କହିଥିଲେ, ନାରୀ ସଶକ୍ତିକରଣର କଥା କହିଥିଲେ, ଆପଣ ଯେତେବେଳେ ଅନୁଗରଙ୍କୁ ମୁଖ୍ୟ ସଚିବ ବନେଇଲେ, ନାରୀ ସଶକ୍ତିକରଣର କଥା କହିଲେ, ତ ସେଇ ମୁଖ୍ୟ ସଚିବ ଜଣକ କ'ଣ ଏତିକି ଜାଣିପାରିଲେନି ଯେ ମୋତେ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ନାଁ ଦେବାର ଅଛି, ଯେଉଁମାନେ ଲେବୁଲ୍ 16, ଲେବୁଲ୍ 16ର ଅଧିକାରୀ? ସେଇ ଆଧାରରେ ତିନୋଟି ନାଁ ଥିଲା। ବିନୟ ମିଶ୍ରଙ୍କର ଅବଧି ନାହିଁ। ଆଉ ତିନିଟି ନାଁ ଥିଲା, ସୁଶାନ୍ତ ନାଥ, ଆଇପିଏସ୍ କୋଚେ ଏବଂ ସୁଧାଂଶୁ ଷଡ଼ଙ୍ଗୀ। ଆପଣ ତିନୋଟି ନାଁ ଦେଇପାରିଥାନ୍ତେ ଡାଇରେକ୍ଟ। ଯଦି ଆପଣଙ୍କୁ ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ କିଛି ପ୍ରୋବ୍ଲେମ୍ ଥିଲା, ତାହେଲେ ଆଗରୁ ଆପଣ ଆଉ ଦୁଇ ଜଣଙ୍କୁ ବରିଷ୍ଠତା ଆଧାରରେ କିଛି କରିଥାନ୍ତେ, ଆଉ କାହାକୁ କେଉଁଠି ଥଇଥାନ କରିକି। ଆପଣ ଯଦି ଓଡ଼ିଆ ଡିଜିପି ବି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ଆପଣଙ୍କୁ ପ୍ଲାନିଂ କରିବା ପାଇଁ ହେଇଥାନ୍ତା ଆଗରୁ। ଆପଣ ଏ ଯେଉଁ ଯୁଦ୍ଧକାଳୀନ ଭିତ୍ତିରେ ଏଇସବୁ ଜିନିଷ କଲେ, ଏଇଗୁଡ଼ାରେ କେବଳ ଆପଣ ଅପଦସ୍ଥ ହିଁ ହେବେ। ମୁଁ ଆପଣଙ୍କୁ ଆଜିଠୁ ମୁଁ ଏଇଟା ପ୍ରେଡିକ୍ସନ୍ କରିଦେଉଛି। ସୁପ୍ରିମକୋର୍ଟର ପ୍ରକାଶ ସିଂଙ୍କ ଗାଇଡ଼ଲାଇନକୁ ଯଦି ଫଲୋ ଅପ୍ କରିବେ ଆପଣ, ଭଲ ଭାବେ ଦେଖିବେ, ତିନି ଜଣ ଅଧିକାରୀ, ସେ ତିନି ଜଣ ଅଧିକାରୀଙ୍କ ଦେହରେ ଜେଲ୍ ଡିଜି, ସୁଧାଂଶୁ ଷଡ଼ଙ୍ଗୀ ସାର୍ ଏବଂ ଆଇପିଏସ୍ କୋଚେ, ଏ ତିନୋଟି ନାଁ ଆସିବ ଏବଂ ଏଇ ତିନି ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ବନାଇବା ପାଇଁ ପଡ଼ିବ। ଯଶବନ୍ତ ଜେଠୁଆ ଏବଂ ସଞ୍ଜୀବ ପଣ୍ଡାଙ୍କ ନାଁ ଆସିବନି ହିଁ ସେ ଲିଷ୍ଟ ପରିସରକୁ। ସୁପ୍ରିମକୋର୍ଟ ମନା ହିଁ କରିଦେବ। ଏ କଥା ଏଇଟା କ୍ଲିଅର ଭିଜିବଲ୍ ହେଇଯାଉଛି ସମସ୍ତଙ୍କ ଆଗରେ। ତେଣୁ ଏବେ ଏବେ ସୁପ୍ରିମକୋର୍ଟଟା ତ ସିଏ ନାହିଁ ନା, ଆପଣ କାହାକୁ ଫୋନ୍ କରିଦେବେ ଆଉ ସେ କରିଦେବ। ଦେଶର ସୁପ୍ରିମକୋର୍ଟ ଆଉ ରାଜନୈତିକ ଚାପରୁ ମୁକ୍ତ କରିବା ପାଇଁ ପୋଲିସକୁ ପ୍ରକାଶ ସିଂଙ୍କ ରାୟ 2006ରେ ଦିଆଯାଇଥିଲା। ଏଟା ଘରେ ଘରେ ଲୋକ ଜାଣିଛନ୍ତି। ତ ଆପଣଙ୍କ ସଚିବକୁ ଜଣାପଡ଼ିଲାନି ବା ଆପଣଙ୍କ ଚାରିପାର୍ଶ୍ୱରେ ଥିବା ଯେଉଁ ଆପଣଙ୍କର ବରିଷ୍ଠ ଲୋକମାନଙ୍କୁ ଆପଣ ରଖିଛନ୍ତି ଚାନ୍ଦା ଆଦାୟ କରିବା ପାଇଁ, ସେମାନେ ବି ଜାଣିପାରିଲେନି। ତେଣୁ ଦେଖନ୍ତୁ, ଗୋଟେ ସିମ୍ପଲି କନସେପ୍ଟ, କଟାକ୍ଷ ହେବ, ହେଇପାରେ। ଆପଣଙ୍କୁ ସମାଲୋଚନା ବେଶୀ କରାଯାଉ ନାହିଁ, ଏଇଥିପାଇଁ କରାଯାଉନି, ଓଡ଼ିଶାର ମାସ୍ ଅଫ୍ ପିପୁଲ୍ ଗୋଟେ କହୁଛନ୍ତି, ଆରେ ସେ ମାନେ ମୋହନ ମାଝୀ ସବଳ ନୁହେଁ, ମୋହନ ମାଝୀକୁ ସମସ୍ତେ ହଇରାଣ କରୁଛନ୍ତି। ବଟ୍ ଏଟା ତ ଆପଣଙ୍କର ଅଫିସର କାର୍ଯ୍ୟକ୍ରମ ଥିଲା। ଏଟା ତ ଆପଣ ଇଣ୍ଡିପେଣ୍ଡେଣ୍ଟଲି ନିଜେ କରିପାରିଥାନ୍ତେ। ଏଟା ଆପଣ ତ ଜାଣିଛନ୍ତି ନା, ମୋ ଡିଜିପି କିଏ ହେବ, ମୋତେ ଆହୁରି 2.5-3 ବର୍ଷ ଶାସନ କରିବାର ଅଛି, ମୁଁ କାହାକୁ ଡିଜିପି ରଖିବି ଆଉ ଯାହାକୁ ମୁଁ ଡିଜିପି ରଖିବି ତା ପାଇଁ ମୁଁ ଖାକା ତିଆରି କରିବି ଆଗରୁ। ଆଉ ଆପଣ ରାତି ଅଧିଆ ଦୁଇ ଜଣଙ୍କୁ ଦେଇଦେଲେ ପ୍ରମୋସନ୍, ଆଉ ଆପଣଙ୍କୁ ମନେ ମନେ ଭାବୁଛନ୍ତି ତାଙ୍କ ଭିତରେ ମୁଁ ଜଣକୁ କରିଦେବି। ଆପଣ କେଉଁ ଚାରି ପାଞ୍ଚ ଜଣ ପାଠ ପଢ଼େଇ ଦେଇଥିବେ, ଆପଣ ପଢ଼ିଗଲେ, ମାନେ ଆପଣଙ୍କୁ ଲାଗୁଛି ଆପଣ କରିଦେବେ। ପସିବୁଲ୍ ନୁହେଁ। ଏବେ ତିନୋଟି ନାଁ ଆସିବ, ତ ଆପଣଙ୍କ ପାଖରେ ଗୋଟିଏ ଅପସନ୍। ମୁଁ ଆଗରୁ କହିଦେଉଛି, ଆପଣ ସୁଶାନ୍ତ ନାଥକୁ କରିବେନି, because ଯଦି କରିବାର ଥାନ୍ତା, ଆପଣଙ୍କର ଏମ୍ପି ତାଙ୍କ ନାଁରେ ଆଲିଗେସନ୍ ଦେଇନଥାନ୍ତେ। ଏବେ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଆଣ୍ଡ ଆଇପିଏସ୍ କୋଚେ ସାର୍, ଏଙ୍କ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ଡିଜିପି ବନେଇବା ପାଇଁ ପଡ଼ିବ। ଏଣ୍ଡ ଆପଣ ତ ପୁରା ଦମଖମ ଦେଖେଇକି କହିଛନ୍ତି, ମୋତେ ଓଡ଼ିଆ ଅସ୍ମିତାର ସରକାର ଦରକାର, ଓଡ଼ିଆ ଅସ୍ମିତା ଦରକାର। ତେବେ ଏଇ ତିନୋଟି ନାଁ ଆସିବ। ଏଇ ତିନୋଟି ନାଁ ଆସିଲେ ଆପଣ ଏବେ ତ ଆଉ ସୁଧାଂଶୁ ଷଡ଼ଙ୍ଗୀକୁ କରିବେନି ବି। ଆଉ ଯଦି ବି କରିଦେଲେ, ତାଙ୍କ ସହିତ ଆପଣଙ୍କର ଯେଉଁ ବର୍ତ୍ତମାନ ଏମିତି ଗୋଟେ ଷ୍ଟାର୍ଟ ହେଲା, ସେ 2.5 ବର୍ଷ ପୁଣି ଜନସାଧାରଣ ତାର ଅସନ୍ତୋଷ ଭୋଗିବେ। ଆପଣଙ୍କର ତାଙ୍କର ପୁଣି ସବୁ କଥାରେ ଆପଣ ସେ ଲାଗିବେ ଛିକ୍ ପିକ୍ ଛିକ୍ ପିକ୍। ତେବେ ଲୋକଙ୍କୁ ସବୁ ଜାଗାରେ ଆପଣ ହଇରାଣ କରନ୍ତୁନି ଯେ ଆପଣ କିଛି ଜାଣିନାହାନ୍ତି, ମୁଁ ନିର୍ମାୟା ଆଉ ମୁଁ ସବୁ ଠିକ୍ କରୁଛି, ମୁଁ କ'ଣ କରିବି, ମୁଁ ତ କିଛି ଜାଣିନି। ଏଇଟା ନବୀନ ପଟ୍ଟନାୟକ କହୁଥିଲେ, ଭଲ ଲାଗୁଥିଲା, ଆପଣଙ୍କୁ ଶୋଭା ଦେଉନି। ଆଉ ମୋତେ ଲାଗୁନି ଏମିତି ଆପଣଙ୍କୁ କଟାକ୍ଷ ଆଉ କିଏ ଡାଇରେକ୍ଟ କରିବ। ଚେତି ଯାଆନ୍ତୁ ଆପଣ, ଯଦି ସେ ସତରେ ଆପଣଙ୍କୁ 2029 ପର୍ଯ୍ୟନ୍ତ ନା ସେ ଆସନରେ ବସିବାର ଅଛି। ଅଲରେଡ଼ି ଆପଣ ବହୁତ ସାରା ଶତ୍ରୁ କ୍ରିଏଟ୍ କରିଛନ୍ତି ରାଜନୈତିକ କ୍ୟାରିୟରରେ। ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକ ଆପଣଙ୍କୁ ସହିପାରୁନାହାନ୍ତି, କିନ୍ତୁ ଏମିତିକା ତ କିଛି କ୍ରିଏଟିଭିଟି କରନ୍ତୁନି ଯେଉଁଠି ସତରେ ଲୋକ ଆପଣଙ୍କୁ ଉପହାସ କରିବେ ଯେ ଆପଣ କରିପାରୁନାହାନ୍ତି ବୋଲି। ଆଉ ଆପଣଙ୍କ ପରିସରରେ ଯେଉଁ କିଛି ଲୋକ ଅଛନ୍ତି, ସେ ଲୋକମାନଙ୍କର କଥା ବି ଶୁଣନ୍ତୁ ଟିକେ। ଆପଣ ଯଦି ଚାରିଟା ମୃଗଣ୍ଡ ବସାଇ ଦେଇଛନ୍ତି ଚାରିପଟରେ, ଆଉ ସେ ଚାରି ଜଣଙ୍କ କଥା ହିଁ ଆପଣ ଶୁଣିବେ, ଆପଣ ଏଇଭଳି ଅପଦସ୍ଥ ହେଉଥିବେ। ପୁରା ରାଜ୍ୟ ସାରା ତ ହେଉଛନ୍ତି ହେଉଛନ୍ତି, ଦେଶରେ ବି ଅପଦସ୍ଥ ହେଉଛନ୍ତି। କ'ଣ କହୁଛନ୍ତି? ଆରେ, ସେ ମୁଖ୍ୟମନ୍ତ୍ରୀଟା କିଛି ଜାଣିନି। This is the thing. ଆପଣ ଟିକେ ସେଇ ଯେଉଁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଯେଉଁ ପ୍ରାଇଡ୍, ସେ ଯେଉଁ ଗର୍ବଟା ଆପଣ ଗୋଟେ ସାଇନ୍ରେ କରିଦେଇ ପାରିଥାନ୍ତେ ଯେଉଁଟା, ସେଇଟାକୁ ଆପଣ ଲିଙ୍ଗରିଂ କରିକି ଲୋକଙ୍କ ଆଗରେ ଉପହାସ ହେଇକି କରୁଛନ୍ତି। ଯାହାର ଉପହାସ ଉଡ଼ୁଛି, କେତେ ଲୋକ ୟା ଦେହରେ ଉପହାସ ହେଉଛନ୍ତି ଦେଖନ୍ତୁ। ସରକାର ତ ହେଉଛି, ଆପଣ ତ ହେଉଛନ୍ତି, ଛାଡ଼ି ଦିଅନ୍ତୁ। ଏଇ ଯେଉଁ ଚାରି ପାଞ୍ଚ ଜଣ ଆଇପିଏସ୍ ଅଛନ୍ତି, ଏମାନେ ନିଜ ନିଜ ଭିତରେ ନିଜ ନିଜର ଗ୍ରୁପିଜିମ୍ ତିଆରି କରିକି ନିଜ ନିଜ ଭିତରେ ଛକାପଞ୍ଜା ଲାଗିବେ। ତ କେତେ ଲୋକଙ୍କୁ ଗୋଟେ ପଲିଟିକାଲ ରାଜନୈତିକ ଚାଲ ଖେଳିବା ପାଇଁ କେତେ ଲୋକଙ୍କୁ ଆପଣ ବଳି ଦେଇ ଦେଉଛନ୍ତି, କେତେ ସାରା ଲୋକ ଏଥିରେ ବଳି ପଡ଼ିଯିବେ, ଆଉ ଆପଣ ପାଇବେନି ବି ତା ଭିତରେ କିଛି। ଆଉ ଯଦି ସତରେ ଆପଣ ଜଣେ ଭଲ ପଲିଟିସିଆନ୍, ମୁଁ ଆପଣଙ୍କୁ ଗୋଟେ ସିମ୍ପଲି କଥା କହୁଛି, ଏ ଆଇଏଏସ୍ ଆଇପିଏସ୍ କାହାରି ନୁହେଁ। ଏଙ୍କୁ ଯେତେବେଳେ ମୌକା ମିଳିବ, ଇଏ ଆପଣଙ୍କ ପଛପଟ ମାରିଦେବେ ଏନି ଟାଇମ୍। ତେଣୁ ଆପଣଙ୍କୁ ଯେଉଁଟା ତାଙ୍କୁ ଯାହାକୁ ଯେଉଁଟା ମିଳିବାର ପ୍ରାପ୍ୟ, ସେ ପ୍ରାପ୍ୟ ଦେଇକି ତାଙ୍କୁ ସେ ଜାଗାରେ ବସେଇବାର ଥିଲା। ଆପଣଙ୍କ ପାଖରେ ଥିବା ଆପଣଙ୍କ ଚାମୁଣ୍ଡାମାନେ ଆପଣଙ୍କୁ ଏ କଥା ଭଲରେ ବୁଝେଇ ପାରିଲେ ନାହିଁ। ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିବ, ବୁଝିବେ। ନମସ୍କାର, ଜୟ ଶ୍ରୀରାମ।